ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଯେଉଁ ବ୍ୟକ୍ତି ଉପରେ ରହିଥାଏ, ସେ ବ୍ୟକ୍ତି କେବେ ବି ଅଭାବରେ ଏବଂ ଅଶାନ୍ତିରେ ରହିନଥାଏ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏପରି ଦୁଇଟି ରାଶିର ବ୍ୟକ୍ତିମାନଙ୍କ ବିଷୟରେ କହିବି, ଯେଉଁ ବ୍ୟକ୍ତିଙ୍କ ଉପରେ ସର୍ବଦା ଧନର ଦେବୀ ମାତା ଲକ୍ଷ୍ମୀଙ୍କର କୃପା ରହିଥାଏ। ତ ସେହି ରାଶିମାନଙ୍କ ବିଷୟରେ ଜାଣିବା ପାଇଁ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେଟ୍ ହେବ ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଭକ୍ତି ଟିଭି। ପ୍ରଥମରେ ଆସୁଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ସର୍ବଦା ରହିଥାଏ। ଆଜ୍ଞା ହଁ, ମାତା ଲକ୍ଷ୍ମୀଙ୍କର କୃପା ସେହି ବ୍ୟକ୍ତି ଉପରେ ରହିଥାଏ, ଯେଉଁ ବ୍ୟକ୍ତି ଶାନ୍ତ ସ୍ୱଭାବର ହୋଇଥାନ୍ତି, ଯେଉଁ ବ୍ୟକ୍ତି ଅନ୍ୟକୁ ସମ୍ମାନ ଦେଇଥାନ୍ତି ଏବଂ ଦେବୀ ଦେବତାଙ୍କ ପ୍ରତି ନିଷ୍ଠା ଭାବ ରଖିଥାନ୍ତି। କିନ୍ତୁ ଏହି ରାଶିର ବ୍ୟକ୍ତିମାନଙ୍କ ଠାରେ ଏହି ସବୁ ଗୁଣ ଦେଖିବାକୁ ମିଳିଥାଏ। ତ ସେହି କାରଣରୁ ମାତା ଲକ୍ଷ୍ମୀଙ୍କର କୃପା ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ସର୍ବଦା ରହିଥାଏ। ଦ୍ୱିତୀୟରେ ଆସୁଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏମାନେ ସମସ୍ତଙ୍କୁ ସବୁ କାମରେ ସାହାଯ୍ୟ ମଧ୍ୟ କରିଥାନ୍ତି। ତା ସହିତ ଏମାନଙ୍କର କୌଣସି ଜିନିଷରେ ଲୋଭ ରହିନଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ନିଶ୍ଚୟ କି ଯେଉଁ ବ୍ୟକ୍ତିର ଲୋଭ ମୋହମାୟା ନଥାଏ, ସେ ବ୍ୟକ୍ତି ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ରହିଥାଏ ଏବଂ ସେ ବ୍ୟକ୍ତି କୌଣସି କାର୍ଯ୍ୟରେ ବିଫଳ ହୋଇନଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ଦୁଇଟି ରାଶି, ଯେଉଁ ରାଶି ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ରହିଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆମକୁ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏପରି ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଦେଖାହେବ ନୂଆ ଏକ ଟପିକ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।